8 ଲକ୍ଷ ପ୍ୟାକେଜରେ ଜଏନ୍ କଲା ମୋ ପୁଅ। ସଫ୍ଟୱେୟାର କମ୍ପାନୀରେ ଚାକିରି। ସେଦିନ ସମସ୍ତଙ୍କ ଆଗରେ ପୁଅ ଟୁକୁର ଚାକିରି ପାଇବା କଥା କହି ମିଠା ବାଣ୍ଟିଲା ବେଳେ ଗର୍ବରେ ଫାଟି ପଡୁଥିଲେ ଶୁଭେନ୍ଦୁ। ଖୁସିରେ ତାଙ୍କ ପାଦ ତଳେ ଲାଗୁନଥିଲା। କିଛି ବନ୍ଧୁ ଖୁସି ହୋଇ କହିଥିଲେ, ହଇରେ ତୁ ଜଏନ୍ କଲାବେଳେ ବର୍ଷକୁ ଯେତିକି ପାଇଥିଲୁ ତୋ ପୁଅ ଜଏନ୍ କରୁ କରୁ ମାସକୁ ତାଠାରୁ ଅଧିକ ପାଇବ। ମିଠାରେ କାମ ଚଳିବନି ମ, ଭୋଜି ଦେବାକୁ ପଡ଼ିବ। ଆଉ କେତେକ ଅସହିଷ୍ଣୁ କହିଥିଲେ, ଆରେ ମୋ ପୁଅ ପା 12 ଲକ୍ଷ ପାଉଛି, ଫ୍ଲାଟ୍ ଗାଡ଼ି ସବୁ କିଣି ସାରିଲାଣି। ଆଉ କେହି କହୁଥିଲେ, ସଫ୍ଟୱେୟାର ଚାକିରି ଆଜି ଅଛି କାଲିକି ନାହିଁ। ତା ଛଡ଼ା ଅନେକ ପିଲା ତ ପ୍ରୋଜେକ୍ଟ ନାଁରେ ବିଦେଶ ଯାଇ ସେଠି ରହିଯାଉଛନ୍ତି। ଆମେ ବୁଢ଼ାବୁଢ଼ୀ ଏଠି ଘର ଜଗୁଆଳି ହିଁ ପଡ଼ି ରହୁଛୁ। ବାପା ମା ମଲା ପରେ କୋଉଠି ବାସି ମଡ଼ା ହୋଇ ବରଫ ଥାକରେ ପଡ଼ି ରହୁଛନ୍ତି, ତ ଆଉ କୋଉଠି ଚିହ୍ନା ଜଣା ମୁଖାଗ୍ନି ଦଉଛନ୍ତି। ତେଣୁ ହୁସିଆର। ସେଦିନ ଚମକି ପଡ଼ିଥିଲେ ଶୁଭେନ୍ଦୁ। ଭାବୁଥିଲେ ପୁଅର ପ୍ୟାକେଜ ପାଇଁ ନିନ୍ଦୁକମାନେ ତାଙ୍କୁ ସହି ନପାରି ଏସବୁ କହୁଛନ୍ତି। ନିମ୍ନ ମଧ୍ୟବିତ୍ତ ପରିବାରରେ ଅନେକ ସଂଘର୍ଷ କରି ପିଲାଙ୍କୁ ବଡ଼ କରିବାକୁ ହୁଏ। ସେମାନଙ୍କୁ ନେଇ ତ ଜୀବନ। ତେବେ ପିଲା ଯଦି ଅମଣିଷ ହେଲା ତାହା ଦୁର୍ଭାଗ୍ୟ। ସବୁ ମା ବାପା ତ ନିଜ ପିଲାଙ୍କୁ ସଂସ୍କାର ଦେଇଥାନ୍ତି ନା, ଭଲ ମଣିଷଟିଏ କରି ଗଢ଼ି ତୋଳିବାକୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥାନ୍ତି। ଟୁକୁ କଣ ସତରେ ଭଲ ମଣିଷଟେ ହେଲା? ଦୀର୍ଘ ନିଶ୍ୱାସ ନେଲେ ଶୁଭେନ୍ଦୁ। ଅନେକ ବର୍ଷ ବିତିଗଲାଣି ଆ ଭିତରେ। ଦୁନିଆଟା ପୁରା ବଦଳି ଯାଇଛି ଶୁଭେନ୍ଦୁଙ୍କ ପାଇଁ। ତେବେ ଗୋଟିଏ କଥା ଆଜି ବି ସମାନ ଥିଲା। ସେଦିନ ହଉ କି ଆଜି, ସେଇ ପ୍ୟାକେଜ କଥା। ଆଜିକାଲି ଦୁନିଆଟା କାଳେ ପ୍ୟାକେଜର ଦୁନିଆ। ସବୁ ଜିନିଷ ଗୋଟିଏ ଜାଗାରେ, କିଛି ବି ଖୋଜିବାକୁ ପଡ଼େନି। ଇଣ୍ଟରନେଟ୍ରୁ ଫୋନ୍ ନମ୍ବର ବାହାର କରି ସେବା ଯୋଗାଉଥିବା ସଂସ୍ଥାର ଜଣେ ମାର୍କେଟିଂ କର୍ମଚାରୀଙ୍କ ସହ କଥା ହେଉଥିଲେ ଶୁଭେନ୍ଦୁ। ହ୍ୟାଲୋ ସାର୍, ଆପଣଙ୍କ ଠିକଣାଟା କୁହନ୍ତୁ। ମୁଁ ନିଜେ ପହଞ୍ଚି ଆମ କମ୍ପାନୀର ପ୍ୟାକେଜ ବିଷୟରେ ଆପଣଙ୍କୁ ପ୍ରାଞ୍ଜଳ ଭାବେ ବୁଝାଇଦେବି। ଆପଣଙ୍କର ଇଚ୍ଛା ଅନୁଯାୟୀ ଆପଣ ପ୍ୟାକେଜ ବାଛିପାରିବେ। ଆକର୍ଷଣୀୟ ଅଫର ବି ଅଛି ସାର୍। ଆଚ୍ଛା, କିଛି ଡିସ୍କାଉଣ୍ଟ ଦେବେନି? ସାର୍, ଡିସ୍କାଉଣ୍ଟ ବଦଳରେ ଆଜିକାଲି ସମସ୍ତେ ପ୍ୟାକେଜ ଖୋଜୁଛନ୍ତି। କଷ୍ଟମରକୁ କିଛି ଖୋଜିବାକୁ ପଡ଼ିବନି ସାର୍। ଆପଣ ଠିକଣାଟା ଦିଅନ୍ତୁ, ବେଷ୍ଟରୁ ବେଷ୍ଟ ଅଫର ଆପଣଙ୍କୁ ଦେବି। ଠିକଣା ବତାଇ ଫୋନ୍ ରଖି ଚିନ୍ତାରେ ବୁଡ଼ିଗଲେ ଶୁଭେନ୍ଦୁ। ଏଇ କିଛି ଦିନ ହେଲାଣି ଭିତରେ ଭିତରେ ଭାରି ବ୍ୟସ୍ତ ଓ ବିବ୍ରତ ହୋଇ ପଡ଼ିଥିଲେ ସେ। କେମିତି ଗୋଟେ ଅଣନିଶ୍ୱାସୀ ହୋଇଯାଉଥିଲେ। କିଏ ଯେମିତି ଗଳାକୁ ଚାପି ଧରୁଛି। ମଝିରେ ମଝିରେ ଦେହ ହାତ ଥରୁଛି। ମୁଣ୍ଡ ବୁଲେଇ ଦେଲା ଭଳି ଲାଗୁଛି। ସୁଗାର, ବିପି, ଭର୍ଟିଗୋ ବେମାରୀ ଥିଲା। ଏବେ ପୁଣି ସୋଡିୟମ କମି ଯାଉଛି ଶରୀରରୁ। କିଛି ଅଘଟଣ ଘଟିବନି ତ? କେଜାଣି ଏବେ ଯେଉଁ ପରିସ୍ଥିତି, ଜୀବନର କି ଭରସା? ନିଜ ମନ କଥା କାହାକୁ କହିବେ ସେ? ଏଇ କାହା ସହ କଥା ହଉଥିଲା? ଲେମ୍ବୁ ସରବତ ଟିକେ ପିଇବ? ସୁଜାତାଙ୍କ କଥା ଶୁଣି ନୀରବରେ ଟିକେ ହସିଦେଲେ ଶୁଭେନ୍ଦୁ। କଣ ବା ଉତ୍ତର ଦେବେ ସେ? ଲେମ୍ବୁ ସରବତ ସ୍ୱାମୀଙ୍କ ହାତକୁ ବଢ଼େଇ ଦେଇ ନିଜ କଥା ଦୋହରେଇଲେ ସୁଜାତା। ଆରେ କେଉଁ ପ୍ୟାକେଜ ବିଷୟରେ କଥା ହଉଥିଲ ତୁମେ? ଚମକି ପଡ଼ିଲେ ଶୁଭେନ୍ଦୁ। ତଣ୍ଟିରେ ଲାଗିଲା ସରବତ। ସୁଜାତା କଣ କିଛି ଶୁଣିଥିଲେ କି? କଥା ବୁଲେଇବାକୁ ଯାଇ କହିଲେ, ଆରେ ନା ନା, ତୁମେ ତ ଜାଣ ଆଜିକାଲି ଛୁଆ ଜନ୍ମ ହେଲା ପୂର୍ବରୁ ହସ୍ପିଟାଲ ବାଲା ବାପା ମାଙ୍କୁ ଡେଲିଭରି ପ୍ୟାକେଜ ରେଟ୍ ବତେଇ ଦେଉଛନ୍ତି। ସ୍କୁଲ ଆଡମିସନଠୁ ଆରମ୍ଭ କରି କଲେଜ ପଢ଼ା ଯାଏଁ ହରେକ ରକମର ପ୍ୟାକେଜ। ବାହାଘର ବେଳେ ଇଭେଣ୍ଟ ମ୍ୟାନେଜମେଣ୍ଟ ଗ୍ରୁପ ବାଲା ପ୍ୟାକେଜ ଦଉଛନ୍ତି। କଲ୍ୟାଣ ମଣ୍ଡପଠୁ ଆରମ୍ଭ କରି ଝିଅ ବିଦା, ଭୋଜି, ଫଟୋ ଉଠା ସବୁ ସେମାନେ ବୁଝିବେ। ତମେ ଖାଲି ବରକନ୍ୟା ନେଇକି ଆସ। କୁଆଡ଼େ ବୁଲିବାକୁ ଗଲେ ଡେ ନାଇଟ୍ ପ୍ୟାକେଜ। ସବୁଆଡ଼େ ତ ଖାଲି ପ୍ୟାକେଜ ଆଉ। ଆରେ ତମେ କେଉଁ ପ୍ୟାକେଜ କଥା କାହା ସହ କଥା ହଉଥିଲ ସେ କଥା ମତେ ନ କହି ଏସବୁ କାହିଁକି ଶୁଣଉଛ? ଏତିକି ବେଳେ ବନ୍ଧୁ ବିଦ୍ୟାଧର ବାବୁ ଘର ଭିତରକୁ ଆସି ପଚାରିଲେ, ବୁଢ଼ାବୁଢ଼ୀଙ୍କର କି ପ୍ୟାକେଜ କଥା ପଡ଼ିଛି କି? ହନିମୁନ ପ୍ୟାକେଜ ନୁହଁ ତ?
ସୁଜାତା ଲେମ୍ବୁ ସରବତ ଗ୍ଲାସ ବିଦ୍ୟାଧର ବାବୁଙ୍କ ହାତକୁ ବଢ଼ାଇ ଦେଇ କହିଲେ, ୟାଙ୍କୁ ଡାକ୍ତର କହିଛି ଷ୍ଟେଣ୍ଟ ଲଗେଇବା ପାଇଁ। ହାର୍ଟରେ ବ୍ଲକେଜ ଅଛି। ହେଲେ ଇ କ'ଣ ଶୁଣୁଛନ୍ତି? କହୁଛନ୍ତି ଔଷଧ ଖାଇ ଭଲ ହେଇଯିବ। ଆରପଟ ସାହିର ମନୋଜ ବାବୁ ହେଳା କଲେ ବୋଲି ଷ୍ଟ୍ରୋକରେ ଚାଲିଗଲେ। ଟିକେ ଚମକି ପଡ଼ିଲେ ବିଦ୍ୟାଧର ବାବୁ। ଜମାରୁ ବ୍ୟସ୍ତ ହୁଅନା। ହାର୍ଟରେ ଷ୍ଟେଣ୍ଟ ଲଗେଇବାକୁ ଅନେକ ହସ୍ପିଟାଲରେ ଭଲ ପ୍ୟାକେଜ ଅଛି। 3-4 ଲକ୍ଷ ଭିତରେ ପଡ଼ିବ। ତା ଛଡ଼ା ମୁଁ ଯେଉଁ ହସ୍ପିଟାଲରେ। ତାଙ୍କ କଥାକୁ ଅଧାରେ ରଖି ଶୁଭେନ୍ଦୁ ବାବୁ କହିଲେ, ଆରେ ନା ନା, କ୍ୟାପିଟାଲ ହସ୍ପିଟାଲ ନହେଲେ ଏମ୍ସରେ ଶସ୍ତା ହେବ। ତା ଛଡ଼ା ଷ୍ଟେଣ୍ଟ ଲଗେଇଲେ ସାରା ଜୀବନ ମେଞ୍ଚାଏ ଲେଖା ଔଷଧ ଖାଇବାକୁ ପଡ଼ିବ। ଏତେ ଟଙ୍କା କୋଉଠୁ ଆସିବ? ହେଲ୍ଥ ଇନ୍ସୁରାନ୍ସ ବି ନାହିଁ। ଇନ୍ସୁରାନ୍ସ ଥିଲେ ବି ସମ୍ପୂର୍ଣ୍ଣ ଟଙ୍କା କୋଉଠି ମିଳୁଛି? ମଶାଟିଙ୍କ ଦେହରୁ ରକ୍ତ ଶୋଷିଲା ପରି ଏ ପ୍ରାଇଭେଟ ଡାକ୍ତର ଆଉ ହସ୍ପିଟାଲ ବାଲା ଲୋକଙ୍କ ଇନ୍ସୁରାନ୍ସ ଆଉ ସଞ୍ଚୟ ପଇସା ଚଳୁ କରିଦେଉଛନ୍ତି। ତେଣିକି ଭଗବାନ ଭରସା। ମୋ ପାଖରେ ଏତେ ଟଙ୍କା କାହିଁ? ଟଙ୍କା ନାହିଁ ମାନେ? ତୋ ପୁଅ ପରା ଏତେ ଟଙ୍କାର ପ୍ୟାକେଜ ପାଉଛି। ଚୁପ୍ ରହିଲେ ଶୁଭେନ୍ଦୁ। ତାଙ୍କ ଜୀବନର ସମସ୍ତ ଜମାପୁଞ୍ଜି ତ ଟୁକୁର ପାଠପଢ଼ା, ଷ୍ଟଡି ଲୋନ୍ ସୁଝିବାରେ, ହଷ୍ଟେଲ ଆଉ ବିଦେଶରେ MBA ପଢ଼ାରେ ସରିଗଲା। ଟୁକୁ ପାଇଁ କରିଥିବା ବ୍ୟାଙ୍କ ଲୋନ୍ ସୁଝିବାକୁ ଶେଷରେ ଘର ଆଉ ଜାଗା ବାଡ଼ି ସବୁ ବିକିବାକୁ ପଡ଼ିଲା। ଦୀର୍ଘ ନିଶ୍ୱାସ ନେଇ କହିଲେ, ଆରେ ସେ ଟୋକାଟାର କ'ଣ ଚାକିରି ଆଉ ଅଛି? ଚାକିରି ଗଲା ପରେ ସେ ବିଜନେସ୍ କରିବ ବୋଲି କହି ମୋ GPF ଆଉ ପ୍ରୋଭିଡେଣ୍ଟ ଟଙ୍କା ବି ନେଇ ବୁଡ଼େଇ ଦେଲା। ଆଉ ମୋ ପାଖରେ ଟଙ୍କା ନାହିଁ ବୋଲି ଏବେ ରହିଛି ତା ଶ୍ୱଶୁର ଘରେ। ଫୋନ୍ ଉଠଉନି କି ଘରକୁ ବି ଆସୁନି। କୁଳାଙ୍କାର କୋଉଠିକାର। ଆଉ ମୁଁ ହସ୍ପିଟାଲର ଦାମୀ ପ୍ୟାକେଜ କ'ଣ କେମିତି ନେବି? ସରକାରୀ ହସ୍ପିଟାଲ ସାହା ଭରସା। ତେବେ ଏଇନା ଡର ମାଡ଼ୁଛି। ଯଦି ମୋର କିଛି ହେଇଯାଏ, ସୁଜାତା କ'ଣ କରିବ? ଜୁଳୁଜୁଳୁ କରି ଅନାଇ ରହିଥିଲେ ବିଦ୍ୟାଧର ବାବୁ। ଶୁଭେନ୍ଦୁ ବାବୁଙ୍କ ହାତକୁ ଧରି ପକାଇ କହିଲେ, ମୋ ଅବସ୍ଥା ବି ଠିକ୍ ସେଇଆରେ। କାହାକୁ କହିବା ଆମ ଦୁଃଖ? ପିଲାଙ୍କ ଦରମା ପ୍ୟାକେଜ କଥା, ସେମାନଙ୍କର ଘର, ଗାଡ଼ି, ବିଦେଶ ବୁଲା ଫଟୋ ଅନ୍ୟମାନଙ୍କୁ ଦେଖାଇ ସିନା ଆମେ ଖୁସି ହେଉଛେ। ହେଲେ ଆମେ କେଉଁ ଅବସ୍ଥାରେ ଅଛେ ତାହା କିଏ ବା ଜାଣିଛି? ପ୍ରତି 15 ଦିନରେ ଥରେ ମୁଁ ଯାଉଛି ଡାୟାଲିସିସ୍ ପାଇଁ। ପିଲାଗୁଡ଼ାକ ନାନା ବାହାନା ଦେଖେଇ ମନା କରିଦେଉଛନ୍ତି। ତୋ ଭାଉଜର ସବୁ ଗହଣା ବିକା ସରିଲାଣି। ଜାଣିନି କେତେବେଳେ କ'ଣ। ଶାନ୍ତିରେ ମରିବା ପାଇଁ ହେଲେ ପ୍ୟାକେଜ ମିଳନ୍ତା। ଆଖିଟା ଛଳଛଳ ହେଇଗଲା ବିଦ୍ୟାଧର ବାବୁଙ୍କର। ବିଦ୍ୟାଧର ବାବୁ ଚାଲିଗଲେଣି। ହେଲେ ଏବେ ବି ସେମିତି ସେ ଚେୟାରରେ ବସି ରହିଥିଲେ ଶୁଭେନ୍ଦୁ। କଲିଂ ବେଲ୍ ବାଜିଲା। ଫୋନରେ କଥା ହେଇଥିବା ସେଇ ଲୋକ ଆସିଥିଲା। ତାକୁ ଛାତ ଉପରକୁ ନେଇଗଲେ ଶୁଭେନ୍ଦୁ। ହାତରେ ଧରିଥିବା ଗୋଟେ ଡାଏରୀ ଦେଖାଇ ସେ କହିଲା, ଏଇ ଦେଖନ୍ତୁ ସାର୍, 3ଟା ପ୍ୟାକେଜ, ସିଲଭର, ଗୋଲ୍ଡ ଆଉ ଡାଇମଣ୍ଡ ପ୍ୟାକେଜ। ଆଚ୍ଛା, କେତେ କ'ଣ ଦାମ? ସାର୍, ସିଲଭର ପ୍ୟାକେଜ ହେଉଛି ସାଧାରଣ ପ୍ୟାକେଜ, ଯାହାର ମୂଲ୍ୟ 50,000 ଟଙ୍କା। ଗୋଲ୍ଡ ପ୍ୟାକେଜ ଭାରି ପପୁଲାର ସାର୍, ସେଇଟା 1,00,000 ଟଙ୍କା। ଆଉ ଡାଇମଣ୍ଡ ପ୍ୟାକେଜ 1.5 ଲକ୍ଷ ଟଙ୍କା। ଆଚ୍ଛା, କ'ଣ ସବୁ ଅଲଗା ଏଇ 3 ପ୍ୟାକେଜ ଭିତରେ? ସାର୍, ସବୁ ପ୍ୟାକେଜରେ ଆମେ ଘରୁ ବା ହସ୍ପିଟାଲରୁ ଡେଡ୍ ବଡି ନେଇ ଶ୍ମଶାନରେ ଦାହ ସଂସ୍କାରଠୁ ଆରମ୍ଭ କରି 9 ଦିନ ପର୍ଯ୍ୟନ୍ତ କ୍ରିୟାକର୍ମ କରୁ। 11 ଦିନ ଅଭଡ଼ା ଅର୍ଣ୍ଣ, ତା ସହ ଅସ୍ଥି ବିସର୍ଜନ କାମ ବି କରୁ। ଆମକୁ ଖାଲି ଡେଥ୍ ସାର୍ଟିଫିକେଟ୍ କପି ଆଉ ଟଙ୍କା ଦରକାର। ଦରକାର ହେଲେ ଆମେ ହସ୍ପିଟାଲରୁ ଡେଥ୍ ସାର୍ଟିଫିକେଟ୍ ବ୍ୟବସ୍ଥା ବି କରିଦେଉ। କଷ୍ଟମରକୁ ସବୁ ପ୍ରକାର ସାହାଯ୍ୟ କରୁ ସାର୍। ପ୍ୟାକେଜର ଦାମ ଅନୁଯାୟୀ କାମ ଟିକେ ଅଲଗା ଆଉ। ଆଚ୍ଛା, କେମିତି? ସାର୍, ସିଲଭର ପ୍ୟାକେଜରେ ଆମେ ଲୋକାଲ ଶ୍ମଶାନ ନେଉ। 11 ଜଣ ବ୍ରାହ୍ମଣ ଭୋଜନ ଆଉ ତା ସହିତ ଦାନକର୍ମ। ଗୋଲ୍ଡ ଆଉ ଡାଇମଣ୍ଡ ପ୍ୟାକେଜରେ ସ୍ୱର୍ଗଦ୍ୱାରରେ ସଂସ୍କାର ଓ ସେଥିରେ ଯଥାକ୍ରମେ 2151 ବ୍ରାହ୍ମଣ ଭୋଜନ ତା ସହ ଦାନକର୍ମ। ଫୁଲ ଆଉ ସଜାସଜି ଟିକେ ଅଧିକ ଆଉ। ନିଜ ଲୋକ ନଥିଲେ ରାମ ନାମ ସତ୍ୟ କହିବାକୁ ଆଉ ମଶାଣି ଯିବାକୁ ଆମେ ଭଡ଼ାରେ ଲୋକ ଆଣୁ ସାର୍। ପ୍ୟାକେଜ ଅନୁସାରେ ଦାହ ବେଳେ ଘିଅର ପରିମାଣ ନିର୍ଦ୍ଧାରଣ କରାଯାଏ। ଖାଲି ଗୀତା ବହି ନହେଲେ ଗାମୁଛା କିମ୍ବା ଧୋତି ଗାମୁଛା ଦାନ କରାଯାଏ।
केवल डायमंड पैकेज रे चंदन काठ और ब्रांडेड देसी गुआघिଅ व्यवस्था अछि। जार पिला उपस्थित नथिबे तांको पाई भी आमे कर्म करू। विदेश रे थिबा पिलांको पाई भी दाह कर्मर लाइव वीडियो आयोजन करू, किंतु भोजी और पुष्कर खर्च अलगा। लोक माने एडवांस बुकिंग करूछंती निज पई, निज बापा माँ आत्मीय मानक पई। सीधा तो स्वर्ग खुचिबार व्यवस्था सर। आपण को पैकेज नेबे आ गा पई से कथा खाली कहंतु। सर हॉस्पिटल ले कि पड़ी कि? ना ना मो निज पई। चमकी पड़िला से लोक। टिके रही शुभेन्दु पचारिले आउ सस्तारे किछि पैकेज नाही, किछि डिस्काउंट? कारण मु जदि मरी जाए मो स्त्री जेमती एकुटिया हैरान न हुए। किछि टंका पैसा ता पाखरे रहिबा दरकार। अजथारे एई कर्मरे खर्च सब मते पसंद नहे। लोकटी एथर डायरी बंद करी कहिला, अछि सर अछि पतित पावन पैकेज। मात्र 15,000 टंकार श्मशान रे शवदाह करी ता परदिन पुरी महोदधि रे अस्थि विसर्जन करदेउ। 5 जण ब्राह्मण भोजन भी देउ। सर एटा होची चीप एंड बेस्ट। एबे आपण कोटा फाइनल कले कहंतु। किछि उत्तर देबा पूर्वरु कबाट कणरे ठिया होइतिबा सुजातांकु देखि चमकी पड़िले शुभेन्दु। सबु निश्चय शुणिछंती सुजाता। पाखकु आसी सुजाता शुभेन्दु को कहिले, अच्छा चुपचाप ताहले एई पैकेज कथा चलीछि। बुली पड़ी से लोक को पचारिले, आपणकर किछि 1+1 ऑफर अछि? माने जनक सहित अन्य जनक कर्म? शुभेन्दु गुंढाई पकाइले सुजातांकु। दुहे कांतुथिले। बंद होई रहिथिबा लुहर पैकेज जेमती खोली जाइथिला।